ଲିଙ୍ଗରାଜ କିଏ? ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ସତରେ କ'ଣ ଲିଙ୍ଗରାଜ ମନ୍ଦିରର ମରିଚ କୁଣ୍ଡରେ ସ୍ନାନ କଲେ ସନ୍ତାନ ପ୍ରାପ୍ତି ହୋଇଥାଏ ମହିଳାମାନଙ୍କୁ? ସତରେ କ'ଣ ରହିଛି ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରର ଗୁପ୍ତ ରହସ୍ୟ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶା ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଭବ୍ୟ ମନ୍ଦିର। ଲିଙ୍ଗରାଜ ଶବ୍ଦର ଅର୍ଥ ହେଉଛି ଲିଙ୍ଗମାନଙ୍କର ରାଜା, ଅର୍ଥାତ୍ ଲିଙ୍ଗ ପୂଜା ହେଉଛି ପ୍ରଭୁ ଶ୍ରୀ ଶିବଶଙ୍କରଙ୍କ ପୂଜା। ପ୍ରଭୁ ଶ୍ରୀ ଶିବଶଙ୍କର ଏଠାରେ ତ୍ରିଭୁବନେଶ୍ୱର ରୂପରେ ପୂଜା ପାଇଥାନ୍ତି, ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳର ଦେବତା ଭାବରେ ଏଠାରେ ପୂଜା ପାଇଥାନ୍ତି। କେବଳ ସେତିକି ନୁହେଁ, ମା ପାର୍ବତୀ ଏଠାରେ ଭୁବନେଶ୍ୱରୀ ଦେବୀ ନାମରେ ଲିଙ୍ଗରାଜ ସହିତ ପୂଜା ପାଇଥାନ୍ତି। ଏହି ମନ୍ଦିରଟି ହଜାରେ ବର୍ଷରୁ ମଧ୍ୟ ଅଧିକ ପୁରୁଣା। ଏହା ଷଷ୍ଠ ଶତାବ୍ଦୀରେ ତିଆରି ହୋଇଥିବା ଅନେକ ପୁରାଣରେ ପ୍ରମାଣ ମିଳୁଥିଲେ ମଧ୍ୟ ଏଗାରଶହ ଶତାବ୍ଦୀରେ ପୁନଃନିର୍ମିତ ହୋଇଥିଲା। ଏହି ମନ୍ଦିରକୁ ନେଇ ଅନେକ ଐତିହାସିକ ଏବଂ ପୌରାଣିକ ମତମାନ ରହିଛି। ଯେମିତିକି ପୁରାଣ ଅନୁସାରେ ଲେଟି ଏବଂ ବସା ନାମକ ଦୁଇଟି ନୃଶଂସ ଅସୁର ବିଶ୍ୱ ବ୍ରହ୍ମାଣ୍ଡରେ ତାଙ୍କର ଅତ୍ୟାଚାର ବହୁ ପରିମାଣରେ ବଢ଼ି ଚାଲିଥିଲା, ଯାହାକି ବିଶ୍ୱ ବ୍ରହ୍ମାଣ୍ଡ ପ୍ରତି ଏକ ଚିନ୍ତାର ବିଷୟ ପାଲଟି ଯାଇଥିଲା। ଏହାସବୁ ଦେଖି ପ୍ରଭୁ ଶିବଶଙ୍କରଙ୍କ ଧର୍ମପତ୍ନୀ ଅର୍ଥାତ୍ ପାର୍ବତୀ କ୍ରୋଧ ସମ୍ବରଣ କରିନପାରି ଆସି ଦୁଇ ରାକ୍ଷସଙ୍କ ସହିତ ଯୁଦ୍ଧ କରିଥିଲେ, ଏବଂ ଅନେକ ସମୟ ଯୁଦ୍ଧ ହେବା ପରେ ମା ପାର୍ବତୀ ଦୁଇ ଅସୁରଙ୍କୁ ପରାସ୍ତ କରିଥିଲେ। ପରାସ୍ତ କରିସାରିବା ପରେ ମା ପାର୍ବତୀଙ୍କୁ ପ୍ରଚୁର ପରିମାଣର ଶୋଷ ହେଲା। ମାଙ୍କ ଶୋଷକୁ ଦେଖି ପ୍ରଭୁ ଶ୍ରୀ ଶିବଶଙ୍କର ଆସି ଅନେକ ମଧୁର ଜଳ ଧାରି ନଦୀମାନଙ୍କୁ ମାଙ୍କ ପାଖକୁ ଆମନ୍ତ୍ରଣ କରିଥିଲେ। ସମସ୍ତ ନଦୀମାନଙ୍କୁ ଆମନ୍ତ୍ରଣ କରି ଏକ ବଡ଼ ଧରଣର ସରୋବର ନିର୍ମାଣ କରିଥିଲେ, ଏବଂ ଯେଉଁ ସରୋବରଟି ସେ ନିର୍ମାଣ କରିଥିଲେ ସେହି ସରୋବରର ନାମ ହେଲା ବିନ୍ଦୁ ସାଗର ସରୋବର। ସେହି ସରୋବରଟି ଲିଙ୍ଗରାଜ ମନ୍ଦିର ପାଖରେ ଅବସ୍ଥିତ, ଏବଂ ଏହିସବୁ ଘଟଣା ଲିଙ୍ଗରାଜ ମନ୍ଦିର ସେହି ସ୍ଥାନରେ ହିଁ ଘଟିଥିଲା। ଏ ଥିଲା ପୌରାଣିକ ମତ। ଐତିହାସିକମାନଙ୍କ ମତରେ ମନ୍ଦିର ନିର୍ମାଣ କାର୍ଯ୍ୟଟି ଲଟେନ୍ଦୁ କେଶରୀ ଆରମ୍ଭ କରିଥିଲେ। ତାଙ୍କର ଶାସନ ସମୟ ଅବଧି ଥିଲା 615 ଖ୍ରୀଷ୍ଟାବ୍ଦରୁ 657 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଏହି ସମୟରେ ହିଁ ସେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏହାପରେ ଅନେକ ଦିନ ଗଲା। ଲଲାଟେନ୍ଦୁ କେଶରୀଙ୍କ ପରେ ସୋମବଂଶର ରାଜା ଜୟାତି କେଶରୀ ଯାଜପୁରରେ ଶାସନ କରୁଥିଲେ। ଥରେ ସେ ଘୋର ଜଙ୍ଗଲ ମଧ୍ୟକୁ ଶିକାର ନିମନ୍ତେ ଯାଇଥିଲେ। ଯେତେବେଳେ ସେ ଘୋର ଜଙ୍ଗଲ ମଧ୍ୟରେ ଶିକାରର ସନ୍ଧାନ କରୁଥାନ୍ତି, ଶେଷରେ ସେ ଶିକାର ନ ପାଇ ନିଜ ଘରକୁ ଫେରି ଆସିଲେ। ଘରକୁ ଫେରି ଆସି ଯେତେବେଳେ ସେ ରାତ୍ର ସମୟରେ ରାତ୍ର ଭୋଜନ କରି ଶୋଇବାକୁ ଗଲେ, ସେତେବେଳେ ରାତ୍ର ସମୟରେ ରାଜା ଯଯାତି କେଶରୀଙ୍କୁ ସ୍ୱପ୍ନାଦେଶ ହେଲା। ସ୍ୱପ୍ନରେ ଆସି ପ୍ରଭୁ ଶିବଶଙ୍କର କହିଗଲେ କେତୋଟି ବାକ୍ୟ। ସେ ବାକ୍ୟଗୁଡ଼ିକ ହେଲା, ରେ ରେ ରାଜା ଯଯାତି କେଶରୀ, ତୋହର ନିକଟବର୍ତ୍ତୀ ଏକ ରାଜ୍ୟରେ ମୋର ଏକ ମନ୍ଦିର ଅଧା ଗଢ଼ା ହୋଇ ରହିଅଛି। ମୋର ମନ୍ଦିରଟିକୁ ତୁ ନିର୍ମାଣ କରିବୁ ଏବଂ ମୋର ମନ୍ଦିର ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବୁ। ଏତିକି ଶୁଣିସାରିବା ପରେ ପ୍ରଭୁ ଶ୍ରୀ ଶିବଶଙ୍କର ସ୍ୱପ୍ନରୁ ଚାଲିଗଲେ। ରାଜାଙ୍କ ସ୍ୱପ୍ନ ଶେଷ ହେଲା। ରାଜା ନିଦରୁ ଉଠି ସମସ୍ତ ମନ୍ତ୍ରୀବର୍ଗକୁ ଡକାଇ ସ୍ୱପ୍ନ ବାବଦରେ ସମସ୍ତଙ୍କୁ ଅବଗତ କଲେ, ଏବଂ ପରେ ପରେ ଅଧାଗଢ଼ା ଥିବା ମନ୍ଦିର କାର୍ଯ୍ୟକୁ ପୁନର୍ନିର୍ମାଣ ପାଇଁ ମନ୍ତ୍ରିମଣ୍ଡଳକୁ ଆଦେଶ ଦେଲେ। ଅତିଶୀଘ୍ର ମନ୍ଦିର କାର୍ଯ୍ୟ ନିର୍ମାଣ ହେଲା। ମନ୍ଦିର ନିର୍ମାଣ ହେଲା ପରେ ମନ୍ଦିର ପ୍ରତିଷ୍ଠା ହେଲା। ପ୍ରଭୁ ଶିବଶଙ୍କରଙ୍କ
पूजा कार्य से दिन ठू आरंभ हो गला। किसी दिन गला राजा जयाति केशरी निज राज्य जाजपुर को छाणी आसी भुवनेश्वर रे राजत्व कले। ये थिला ऐतिहासिक मत। यह मंदिर को नहीं अनेक रोचक रहस्य जुड़ी होई जेमिति कि हिंदू मान्यता अनुसारे लिंगराज मंदिर दे एक नदी प्रवाहित होता एवं से ही नदी जल रे ही बिंदुसागर सरोवर जलपूर्ण होता एवं कहा जाए यह सरोवर जल रे स्नान कले शारीरिक एवं मानसिक रोग दूर होता है। एकादश शताब्दी रे संस्कृत ग्रंथरे एकामर पुराण रे उल्लेख अच्छी जे प्रथमे गोटे आंब गच तले प्रभु श्री शिवशंकर दर्शन देउथिले। सेथिपाई आज मध्य लिंगराज मंदिर स्थित जेतिकी आंब गच सेठी अछि स्थानीय लोक माने से आंब गच गुड़ी को पूजा करथांती। एही मंदिर रो पूजा अर्चना रे केतेक कठोर नियम मान रही जेमिति हिंदू धर्म छड़ा अन्य कौनसी धर्मर लोक माने मंदिर को प्रवेश करि पारिबे नाही एवं सेमानंक पाई मंदिर ठू दूर रे गोटे पिंडा निर्माण करा जाई छी जो पिंडा रे कि सेमाने छिड़ा होई जो पिंडा कि उच्चतम मानर निर्माण करा जाई छी। से ही पिंडा रे छिड़ा होई अन्य धर्मावलंबी लोक माने प्रभु श्री लिंगराजंक दर्शन करि पारिबे। प्रत्येक वर्ष एप्रिल मास मानंकरे प्रभु रथयात्रा करिथांती जहाकी अशोक अष्टमी तिथि रे पड़िथाय। सबुटु बड़ कथा हला जेउ दर्शक माने मंदिर को जाई दर्शन करिवारु वंचित होइथांती प्रभु श्री लिंगराज सही दर्शक मानंकु दर्शन देवाई मंदिर बाहर को आसी रथयात्रा माध्यम रे सही दर्शक मानंकु दर्शन दे मंदिर भितरे अनेक देवादेवी मानंक मंदिर निर्मित होई जेमिति कि गणेश पार्वती कार्तिक शीतला देवी जमराज एहिपरी अनेक देवादेवी मंदिर निर्माण होई। मंदिर डाहाणा पटरे गोटे रहस्यमय कुओं अवस्थित अच्छी जो कुओर नाम है मारीच कुंड। मारीच कुंड रे जो नारी माने अपुत्रिक थांती से माने स्नान कले संतान प्राप्ति होइथाय बोली स्थानीय लोक माने कहंती। तो आज हजार हजार कोण लक्षर ऊर्धरे लोक मानंकर समागम होउची प्रभु लिंगराज मंदिर रे। ये थिला मंदिर रो किछि गुप्त रहस्य। एही पर अन्य कोनोसी मंदिर रो रहस्यमय कथा जानिबा पई आम चैनल दिव्य ब्रह्म प्रोडक्शन को एबे ही सब्सक्राइब करंतु। नमस्कार।